ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଚଳିତ ବର୍ଷ 2025 ମାଙ୍କର ଦୁର୍ଗା ପୂଜା ଅବସରରେ ଆପଣମାନେ ଜାଣିଥିବେ, ଆମର ଓଡ଼ିଶାରେ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଦୁର୍ଗା ପୂଜାକୁ ମହାସମାରୋହରେ ପାଳନ କରାଯାଉଛି। ତତ୍ସହିତ ଆମ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ଯୁବକମାନଙ୍କୁ ନେଇ ଆମର କଳିଙ୍ଗ ଦୁର୍ଗା ପୂଜା କମିଟି ତା'ର ତୃତୀୟ ବର୍ଷ ପାଇଁ, ତୃତୀୟ ବର୍ଷର ପୂଜା ପାଳନ କରିବା ପାଇଁ ପ୍ରାୟ ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ଅଞ୍ଚଳରେ କଳିଙ୍ଗ ଦୁର୍ଗା ପୂଜା କମିଟି ତାର ପୂଜାକୁ ସରସ ସୁନ୍ଦର କରିବା ସହିତ ଭୁବନେଶ୍ୱରରେ ଏକ ଅଗ୍ରଣୀ ପୂଜା ମଣ୍ଡପ ଭାବରେ ତା'ର ଯାହା କାର୍ଯ୍ୟକ୍ରମ ହାତକୁ ନେଇଛି, ସେଥିପାଇଁ ଆମର କମିଟିର ସମସ୍ତ କର୍ମକର୍ତ୍ତା ଦୀର୍ଘ 3 ମାସ ଧରି ପରିଶ୍ରମ କରୁଛନ୍ତି। ଏଥରକ ମାଆଙ୍କର ପୂଜାରେ ଆମେ ବିଶେଷ ଭାବରେ ଆମର ପ୍ରଥମେ ଆମେ ରଖିଛୁ 4 ଦିନ ଅପେରା, କଳିଙ୍ଗ ଗଣନାଟ୍ୟର ଅପେରା ସବୁ ରହିଛି। ତାପରେ 2 ରାତ୍ରି ରହିଛି ଆମର ଅର୍କେଷ୍ଟ୍ରା ପ୍ରୋଗ୍ରାମ୍, ଯେଉଁଥିରେ କି ଇରା ମହାନ୍ତି ଏବଂ ଭରଦ୍ୱାଜ, ସୌରଭ ଭରଦ୍ୱାଜ ଯୋଗଦାନ କରିବେ। ତତ୍ ସହିତ ଆମର ମୀନା ବଜାର କାର୍ଯ୍ୟକ୍ରମ ରହିଛି ଏବଂ ତତ୍ ସହିତ ଶେଷରେ ଦଶମୀ ଦିନ ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ତୋରଣରେ ଆମେ ଲସ୍ ଭେଗାସର ଯେଉଁ ଇଲେକ୍ଟ୍ରିକାଲ ଶୋ ହେଇଥିଲା, ଲସ୍ ଭେଗାସ, ୟୁଏସ୍ର ଲସ୍ ଭେଗାସରେ ଗୋଟେ ଇଲେକ୍ଟ୍ରିକାଲ ଶୋ ହେଇଥିଲା କାଇନେଟିକ୍ ଓଲ୍, ସେଇ କାଇନେଟିକ୍ ଓଲ୍ ଆପଣ ୟୁଟ୍ୟୁବରେ ଦେଖିପାରିବେ। ତା'ର ସମ୍ପୂର୍ଣ୍ଣ ଇଏଟାକୁ ଆମେ ଏଠି ପ୍ରତିପାଦ୍ୟ କରିବା ପାଇଁ ଚେଷ୍ଟା କରିଛୁ। ତା ପାଇଁ ଆମେ କଲିକତାରୁ ଆମର କାରିଗରମାନେ ଆସିଛନ୍ତି। ତା ସହିତ ଆମେ ମାଆଙ୍କର ଯେଉଁ ମୂର୍ତ୍ତି, ସେଇ ଅନୁସାରେ ଆମେ ତାକୁ ସାଜସଜ୍ଜା କରୁଛୁ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଲୋକଙ୍କୁ ଆକର୍ଷଣ କରିବ। ତତ୍ ସହିତ ଆମେ ଆମର ଯେଉଁ ଇଲେକ୍ଟ୍ରିକ୍ ଗେଟ୍ ହେଇଛି, ସେଥିରେ ଆମେ ଯେଉଁ ପ୍ଲେନ୍ କ୍ରାସ୍, ଅହମ୍ମଦାବାଦର ପ୍ଲେନ୍ କ୍ରାସ୍ ହେଇଥିଲା, ତାକୁ ସ୍ଥାନିତ କରିଛୁ। ତତ୍ ସହିତ ମଣ୍ଡପକୁ ଲାଗି ଆମେ ଅପରେସନ୍ ସିନ୍ଦୁର, ଆପଣମାନେ ଜାଣିଥିବେ, ଯେଉଁଟାକି ଆମର ଦେଶରେ ବଡ଼ ଗୁରୁତ୍ୱ ବହନ କରୁଥିଲା ଅପରେସନ୍ ସିନ୍ଦୁର, ଯାହାକି ଆମର ପାକିସ୍ତାନ ସହିତ ଲଢ଼େଇ ହେଉଥିଲା, ତାକୁ ଆମେ ଆମର କାରିଗରମାନେ ଲୋକଙ୍କ ରଚନା ଆଣିବା ପାଇଁ ପ୍ରତିପାଦ୍ୟ କରିଛନ୍ତି। ସିଏ ମଧ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ହେବ। ଏବଂ ଆମର ଅଷ୍ଟମୀ ଏବଂ ଦଶମୀରେ ଆମେ ଶ୍ରଦ୍ଧାଳୁମାନଙ୍କ ପାଇଁ ରଖିଛୁ ପ୍ରସାଦ ସେବନ। ପାଖାପାଖି 5000 ଲୋକ ପ୍ରସାଦ ସେବନ କରିବେ। ଏବଂ ଏଥରକ ରାବଣ ପୋଡ଼ିକି ଆମେ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍କୁ ଆଖି ଆଗରେ ରଖି ରାବଣ ପୋଡ଼ି କରିବାକୁ ଯାଉଛୁ, ଯେଉଁଥିରେ କି ଏ ବର୍ଷ ରାବଣ ପୋଡ଼ି ହେଇଛି, ରାବଣ ତିଆରି ହେଇଛି 62 ଫୁଟ। 62 ଫୁଟର ରାବଣ, ଆମର ଉଚ୍ଚତାର ରାବଣ ପୋଡ଼ି ହେବ ଏବଂ ବିଭିନ୍ନ ପ୍ରକାର ଆଶାର ବାଣ ସେଠି କରାଯିବ, ଫୁଟାଯିବ। ଅଫିସରେ ମିଟିଂ ସରିଛି। ପୋଲିସ କମିଶନରେଟ୍, ଆମର ଆଇଆଇସି ଟଙ୍କା, ଆଇଆଇସି ଇନଫୋସିସ୍, ଏସିପି, ଜୋନ୍ ସ୍ତର ମିଟିଂ ସବୁ ସରିଛି। ସରକାରଙ୍କ ଯାହା ଗାଇଡ଼ଲାଇନ୍ ରହିଛି, ଆମେ ତାକୁ ପାଳନ କରିବାକୁ ଯାଉଛୁ। ଏବଂ ଆମେ ଏଥିପାଇଁ ଆମର କମିଟିର ପାଖାପାଖି 100ରୁ 150 ଆମର ମେମ୍ବରମାନେ ସିଲେକ୍ସନ୍ ହେଇଛନ୍ତି, ଯିଏକି ଭଲେଣ୍ଟିୟରଲି କାମ କରିବେ। ପାର୍କିଂଠୁ ଆରମ୍ଭ କରି ଶ୍ରଦ୍ଧାଳୁମାନଙ୍କର ଦର୍ଶନ କରିବା କିଭଳି ସୁରୁଖୁରୁରେ ଦର୍ଶନ କରିବେ, ସୁବିଧା ଦର୍ଶନ କରିବେ। ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ୍ ବ୍ୟାନ୍ କରିଛୁ, ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ କରିଛୁ। ଏବଂ ଯେଉଁ ଗାର୍ବେଜ୍ ଗୁଡ଼ା ହୁଏ, ଆମେ ତାକୁ ସେପାରେସନ୍ କରି ମ୍ୟୁନିସିପାଲ ତରଫରୁ ସହଯୋଗ ରହିବ, ତା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତି ନେଇଛୁ। ସୂର୍ଯ୍ୟକାନ୍ତ ହରିଚନ୍ଦନ, ସମ୍ପାଦକ, କଳିଙ୍ଗ ଦୁର୍ଗା ପୂଜା କମିଟି। ପ୍ରଥମେ ସମସ୍ତ ମୋର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କୁ ମୋର ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଓ ଶୁଭେଚ୍ଛା। ଚଳିତ ବର୍ଷ ପୂଜା ପାଇଁ ଆମର ପ୍ରସ୍ତୁତି ଜୋରସୋର ଚାଲିଛି। ଭୁବନେଶ୍ୱର, କଟକ ଯେଉଁ ଦୁଇଟି ଟ୍ୱିନ୍ ସିଟିରେ ଯେଉଁ ଦୁର୍ଗା ପୂଜା ଚାଲିଛି, ଭୁବନେଶ୍ୱର ବି ତ ସବୁଠୁ ଆଗରେ ଅଛି। ଭୁବନେଶ୍ୱର ପୂଜା କମିଟି ଭିତରେ କଳିଙ୍ଗ ଦୁର୍ଗା ପୂଜା କମିଟି ବହୁତ ଆଗରେ ଅଛି। ଆମର ଏଇଟା ତୃତୀୟ ବର୍ଷ ହେଲେ ବି ଆମେ କେଉଁଥିରେ କମ୍ ନ ରଖି ଆମେ ସବୁ ବଡ଼ ବଡ଼ ଯେତିକି ପେଣ୍ଡାଲ, ଆମେ ତାଙ୍କ ସହିତ ତାଳ ଦେଇ ବି ଚାଲି ଚାଲି ତାଳ ଦେଇ ବି ଚାଲିଛୁ। କୌଣସିଥିରେ ନା ତୋରଣ, ନା ଇଲେକ୍ଟ୍ରୋନିକ୍ସ, ନା ଅର୍କେଷ୍ଟ୍ରା ହେଉ, ଏ ବର୍ଷ ଭୁବନେଶ୍ୱରରେ ଦୁର୍ଗା ପୂଜାରେ କୌଣସି ଜାଗାରେ ଅପେରାର ଶୋ କରାଯାଏନି। ଆମେ ପ୍ରଥମ ଥର ଚେଷ୍ଟା କରୁଛୁ ଏଥର ଭୁବନେଶ୍ୱରରେ ଦୁର୍ଗା ପୂଜାରେ ଅପେରା କରିବା ପାଇଁ। ଯେଉଁଠିକ ଦର୍ଶକମାନେ ସବୁ ବୁଲି ସାରିଲା ପରେ ଯେଉଁ ଥକା ହେଇ ଘରକୁ ଯାଆନ୍ତି, ତ ଆମେ କିଛି କିଛି ତାଙ୍କ ମନୋରଞ୍ଜନ ପାଇଁ ଏ ବର୍ଷ ଅପେରା ବ୍ୟବସ୍ଥା କରିଛୁ, ଯେଉଁଟା 27, 28, 29, 30 କଳିଙ୍ଗ ଗଣନାଟ୍ୟ ଏଠି ପରିବେଷଣ କରିବ। ତା ସହିତ ଆମର ଯେଉଁ ଯାଇଥିଲୁ କମିଶନର ଅଫିସରେ ମିଟିଂ ଥିଲା, ସେମାନେ ଆମକୁ ଗୋଟେ ଦେଇଥିଲେ ଯେ କଥା କହିଥିଲେ ଯେ ଆପଣ ଯେଉଁ ପେଣ୍ଡାଲରେ ଦୁଇ ପାଖ ଗୋଟେ ମହିଳା ମହିଳାଙ୍କ ପାଇଁ ଅଲଗା ସ୍ୱତନ୍ତ୍ର ବ୍ୟବସ୍ଥା କରିବେ। ସେଥିପାଇଁ ଆମର ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପାର୍ଟିସନ୍ କରି ବ୍ୟବସ୍ଥା କରାଯାଇଛି। ମହିଳାଙ୍କ ସିକ୍ୟୁରିଟି ରଖାଯାଇଛି ତାଙ୍କ ଭଲ ଯିବା ଆସିବା ବ୍ୟବସ୍ଥା କରିବା ପାଇଁ, ଏବଂ ଯେଉଁ ଦିବ୍ୟାଙ୍ଗମାନେ ଆସିବେ ତାଙ୍କ ପାଇଁ କିଛି ଅସୁବିଧା ସେମାନେ ସମ୍ମୁଖୀନ ନ ହେବେ ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। କାଳେ ସେମାନେ ନ ଆସିବେ, ତାଙ୍କୁ ନେଇକି ଆମ ଭଲେଣ୍ଟିୟରମାନେ ନେଇକି ବାହାରେ ଛାଡ଼ିବେ। ଆଉ ଗୋଟେ ଆମର ଯେହେତୁ ରାବଣ ପୋଡ଼ି ଗୋଟେ କରୁଛୁ, ଯେଉଁଠି ଏତେ ବଡ଼ ବାଣର ବାଣ ଫୁଟିବ, କାଳେ କୌଣସି ଅଘଟଣ ଘଟିବ, ସେଥିପାଇଁ ରାବଣ ପୋଡ଼ି ଦିନ ଆମେ ଗୋଟେ ଆମ୍ବୁଲାନ୍ସର ବ୍ୟବସ୍ଥା କରୁଛୁ, ଯାଇକି ରହିବ ପୁରା ସ୍ୱତନ୍ତ୍ର, ସବୁ ଆରମ୍ଭ ବେଳଠୁ ଶେଷ ପର୍ଯ୍ୟନ୍ତ ପୁରା ରହିବ।